ମମି ଏସବୁ କ'ଣ? ଦେଖେଇବି ସବୁ କ'ଣ କେତେ ଆସିଛି। ଏତିକି ଦେଖିଲୁ? ଚାଲ ମୁଁ କହୁଛି। ଆମର ମାଣ ବସିବ ନାହିଁ, ତେଣୁ ପାଖ ପଡ଼ିଶା ଘର ପିଠା ଦେଇଛନ୍ତି। ଏ ହେଉଛି ଗ୍ରାମ ପରିବେଶର ନିଛକ ଚିତ୍ର। ଟାଉନରେ ଏସବୁ ମିଳେ ନା। ଆମ ଭଲ ମନ୍ଦରେ ସେମାନେ ଠିଆ ହେବେ, ତାଙ୍କ ଭଲ ମନ୍ଦରେ ଆମେ ମଧ୍ୟ ଠିଆ ହେବା। ଏଇ ତ ଜୀବନ। ମମି ଗୋଟେ କାମ କରିବା, ତମେ ଆଉ ସକାଳ ଟିଫିନ୍ ପାଇଁ ଟେନସନ୍ ନେବନି। ଏଇଥିରୁ ଦିଟା ଖାଇଦେଇ ଚଳେଇ ନେବା ଆଉ। ହଁ, ସେଇଆ କଲେ ହେବ। ଏତେ କଷ୍ଟ କରି ପିଠା କରିଛନ୍ତି, ସେମାନଙ୍କ ପରିଶ୍ରମର ମୂଲ୍ୟ ଆମକୁ ରଖିବାକୁ ହେବ ନା। ଆଉ ଖାଦ୍ୟ ନଷ୍ଟ କରିବା ଉଚିତ ନୁହେଁ। ବାପା, କ'ଣ କହୁଛୁ? ମୁଁ ଠିକ୍ କହିଲି ନା ଭୁଲ? ହଉ ହଉ, ଠିକ୍ ଅଛି। ସେଇଥିରୁ ଦିଟା ଖାଇଦେଲେ ହେଲା ଆଉ।